ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଦାମ। ମୁଁ ମୋର ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟି ହେଉଛି ତୃତୀୟ ରଜ ଦିନ ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ଆମ ପାଖରେ ଥିବା ଦିଘି ଜଗନ୍ନାଥ ମନ୍ଦିର। ସେଠି ଆମେ ବୁଲିବାକୁ ଯାଇଥିଲୁ। ଦିଘି ଜଗନ୍ନାଥ ମନ୍ଦିର ବହୁତ ଭିଡ଼ ଥିଲା। ଆମେ ମଧ୍ୟ ଟିକେ ଲେଟ୍ରେ ବାହାରିଥିଲୁ, କାରଣ ସେଦିନ ମେଘ ଆମ ଏପଟେ ହୋଇଥିଲା ମେଘ। ସେଥିପାଇଁ ଆମେ ମଧ୍ୟ ଟିକେ ଲେଟ୍ରେ ବାହାରିଥିଲୁ। ଏଠି ବାପାନି, ରଣା ଆଉ ମୁଁ, ଆହୁରି ଆମ ବହୁତ ଛୁଆ ଆସିଥିଲେ, କୁନା। ଏ ଦେଖନ୍ତୁ, ମନ୍ଦିର ଉପରେ ଟୀକା ଲଗେଇ ଦେଇଛି ମୋର ଜଣେ ଆମ ସାଙ୍ଗ ଛୁଆ। ନନା ଥିଲେନି ସେଠି। ଏ ଯୋଉଠି ଦେଖନ୍ତୁ ପାଦ ଫାଦ ପାଉଛନ୍ତି, ସେଇଠି ଆମ ଛୁଆ ନିଜେ ଟୀକା ଲଗେଇଦେଲୁ। ସେ କିନ୍ତୁ ବଢ଼ିଆ ମଜା ହେଲା। ଠାକୁର ଦର୍ଶନ କଲୁ। ଯେହେତୁ ଭିତରେ ମନା କରିଛନ୍ତି ଭିଡ଼ିଓ କରିନି, ପାହାଚରେ ଆସି ଭିଡ଼ିଓ କଲୁ ବରଂ ଫଟୋ ଫଟୋ ବହୁତ ଉଠେଇଥିଲୁ। ଆଉ ସେଦିନ ଦେଖନ୍ତୁ, ସେଦିନ ନୁହେଁ, ତା ପରଦିନ ଆମର ଖାଇବା ପିଇବା ବ୍ୟବସ୍ଥା ହୋଇଥିଲା। ସେ ସକାଳ ସକାଳ ସେଦିନ ଆମେ ବାସନ ଫାସନ ସବୁ ନେଇ ଆସିଥିଲୁ। ଏଠି ବବୁଲୁ, ଏଠି ସୁକୁଟା, ବାବୁ ଏଠି ଅଛି, ମୁଁ ଏଠି ଅଛି। ସକାଳୁ 8ଟା ବେଳେ ଉଠି ବାସନ ଫାସନ ଆଣିକି ତାକୁ ଧୁଆ ଧୁଇ ହେଉଥିଲା, କାରଣ ଅଲଗା ରୋଷେଇ ଥିଲା ତ। ଆମର ଭିତରେ ବି ଖରା ଖରି ଚାଲିଛି, ଭିତରେ ହେଇ ରୋଷେଇ ହେବ। ଏଠି ଦୋଳି ଲାଗିଛି। ଦେଖନ୍ତୁ, ଆମ ମା ରଜବତୀ। ପ୍ରତିବର୍ଷ ଆମର ବି ଏଠି ରଜବତୀ ହୁଏ ଏବଂ ଶେଷ ରଜ ତା ପରଦିନ ଆମର ଖାଇବା ପିଇବା ମଧ୍ୟ ହୋଇଥାଏ। ଦେଖନ୍ତୁ, ଏଠି କଟାକଟି ସାରିଲାଣି। ନନା ବି ଆସି ରୋଷେଇ କଲେଣି। ଏପଟେ ଭାତ ଯେଉଁ ଚାଉଳ ଧୁଆଇକି ଅଛି, ନନା ଏଠି ବାଇଗଣ ଟିକେ ଭାଜୁଛନ୍ତି, ଛାଣୁଛନ୍ତି ଟିକେ, ତାକୁ ମିକ୍ସଚରରେ ପଡ଼ିବ। ଲାଲଟୁ ଆଗା ଆମର ଯିଏ ଫରେଷ୍ଟ ଗାର୍ଡ଼। ତାପରେ ଏଠି ବାଉ ସାଇକେଲରେ ବସିଛି, ଏଠି ମାନସ ଗାଡ଼ିରେ ବସିଛି, ଏଠି ଜୁଲୁକା, ସେଠି କୁନା, ରଣା ଧୋଉଛନ୍ତି ୟାକୁ। ନନା ଆମର ଗରମରେ ବାମ୍ଫିକି ଘରେ ଆସିଲେଣି। ଏଠି ଆଉ ରୋଷେଇ ନନା ଆମର। ସନ୍ଧ୍ୟା ହେଇଗଲା, ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଏଠି ତୈଳ ଦାଦା, କୁନା ଖାଇବା ପିଇବା ଦେଉଛନ୍ତି। ମିଟୁ ଏଠି ପାଣି ସଜଉଛି। ଜଣେ ଜଣେ ଆସିଗଲେଣି। ମାଲକା ସାର୍ ଆମର ଦେଉଛନ୍ତି ଘାଣ୍ଟ। ଏଠି ତାସ ଖେଳ ମଧ୍ୟ ଚାଲିଛି। ଏଠି ଆମର ଛୋଟ ପିଲାମାନେ ବସି ଖାଉଛନ୍ତି। ଜଣେ ଜଣେ ଲୋକ ଆସିଲେଣି। ଆମେ ଏଠି ସବୁ ବୁଝାବୁଝି କରୁଛୁ। ଖାଇବା ସରିଲା ଯାଇ, ସର୍ଟ ପଡ଼ିଲା ଯାଇ ନେଇକି ଆସୁଛୁ। ଏଠି ବିପୁନୁ ଆଉ ମାନସ ସେଠି ଯାଇଛନ୍ତି। ସେଦିନ ମଧ୍ୟ ବେଳା ଭୂମି ଶୀତଳ ସେଦିନ। ତାପରେ ମୁଁ ଜାଣିପାରିନି, ଭୂମି ଶୀତଳ ପୂଜା କରୁନଥିଲେ। ସେଦିନ ମା ମଧ୍ୟ ଭୂମି ଶୀତଳ ପୂଜା କରିଥିଲେ। ସେଦିନ ଯେଉଁ ଗଲା ଖାଇବା ପିଇବା ଗଲା, ତା ଗୋଟେ ଦିନ ପରେ ଯେହେତୁ ଆମେ ଅଳିଆ କରିଥିଲୁ, ଏଠି ସଫା କରିବୁ। ସେଦିନ ବହୁତ ଛୁଆ ଆମର ଯେହେତୁ କେହି ନଥିଲେ, ବହୁତ କମ୍ ଛୁଆ ଥିଲେ, କାର୍ଯ୍ୟକ୍ଷେତ୍ରରେ କର୍ମକ୍ଷେତ୍ରରେ ଫେରି ଯାଇଥିଲେ ରଜ ଛୁଟି ପରେ। ଏଠି ମିଟୁ ଆକା, ମୁଁ, ଜୁଲୁକା, କୁନା ଆସିକି, ମିଟୁ ଗ୍ଲାସ୍ ପକାଉଛି, ତାକୁ ଠୋଳେଇକି ତାକୁ ନିଆଁ ଲଗେଇଲୁ। ଜାଗାଟା ପରିଷ୍କାର। ଏଇଠି ଆମର ନାଇଟ୍ ମ୍ୟାଚ୍ ଖେଳ ହେଉଥିଲା। ଦେଖନ୍ତୁ, ପ୍ରତିବର୍ଷ ଏଠି ନାଇଟ୍ ମ୍ୟାଚ୍ ଖେଳ ହୁଏ। ଏଥର କିନ୍ତୁ ଦିନେ ଖେଳ ହେଲା। ଚୂନ ପଡ଼ିଛି ଯେଉଁ ଖରାରେ।